जदि आपण गोटे स्ट्रीट फूड लवर यही आइटमटा तो खाई नथियो बोली माने ना कहीं पाव भाजी होची एमितिका गोटे रेसिपी छोटरु बड़ समस्त को बहुत पसंद कहीं बहुत ही चटपटा थाए आउ बहुत ही टेस्टी लगे बजारे गला माने आमे माने प्राय बेल अर्डर करिवा को पसंद करू पाव भाजी जोटा आज आम बनवा बहुत ही इजी स्टाइल रे घरे ही आउ खूब कम समय रे हाँ कौन से आर्टिफिशियल कलर भी यूज करूने केमती भल भाव आपण कलर भी नहीं आसीपारे बहुत ही सॉफ्ट सॉफ्ट पाव बन पारे बहुत ही टेस्टी आउ चटपटा फ्लेवर से नहीं आसवे सबकि आज वीडियो रे चलते एंजॉय करिवा वीडियो आ वीडियो भल लगे लाइक शेयर सब्सक्राइब करने को जमा भी भूलिवे तो क्विकली स्टार्ट करवा आम आज वीडियो तो आम पूरा पूरी स्ट्रीट स्टाइल पाव भाजी पूरा हाइजेनिक वाला घरे बनवा आम प्राय बनाऊ घरे कहीं छुआ मान को बहुत पसंद जमें कहलु तो आपण मानक बहुत बहुत स्वागत शाशु थाली को आज गोटे मानने नुआ डिश तो नुह किंतु केमिति तार कलर आणवे विदाउट आर्टिफिशियल कलर केमिति मानने पाव को केमिति भजा हम आउ कोई जिनसर क्वांटिटी के तो आपणकर टेस्टा पूरा मार्केट भाया हम केमी सर्व करेंगे मार्केट भाया तो कम्प्लीट रेसीपी आम आज नहीं आसवा जब भिडियोटी भल लगुता है कमेंट लाइक सेयर करें जमा भी भूलिबे नहीं आपंक भल पाइबा एमती ही दौर तो चलत बनवा पाव भाजी मुंबई बेस्ट मानने हूँ मुंबई आइटम है मुंबई स्ट्रीट आइटम यहाँ तो चलत देखने कौन कौन आम आरेजमेंट कर तो यूठू स्टार्ट करोगुड़ा कि आम फास्ट गोटे भल कि सीटी मारदा ये जिनस गुड़ा कौन हम ना पूरा मिक्स हबार अच्छे ये दुईटा बड़ बड़ आलु निहाई आलुर क्वांटिटी सब अधिक रणकर तो आम ये जानी चार जन हिसाब से पावभाजी बनवाई ये क्वांटिटी नहींचु भाजी गुड़ा पी बे खाई बहुत बहुत भाजी से कहली भेजिटेबल खुआई सब इजी हुए मत हुए ये पावभाजी बन खुआई दवापाई तो मैंने जल्दी जल्दी खाई देवे गाजर मीडियम साइज रो जेन्युइन जिन बहुत पानीचिया लगे टेस्ट भितर बहुत डिफरेंस अच्छी तो आपड़ी चाहूबे तो दे पारे अदरवाइज स्किप करिवे माने जदि पूरा से स्ट्रीट स्टाइल टेस्ट ग्रीन मटर अछि एटा कि फ्रोजन वाला टा आको पानी रे पके रखतिले तो गोटे मुठा पाखा पाखी दिया हला हमर ग्रीन मटर आउ बाकी जहा जिंस एगुडा सब मसला रे पड़िबो तो से सब कटा है कि रेडी करी रखाई छी प्याज टिके अधिक नेबे हला काई कि आपन को मसला टा आरो आरो रिच जिंस टा होची आरो मसला त देखो एटा हे गला सिचा आ आपण जे तक मसला कम कर देबे ना से सिझा गंदे सिझा गंदे राइट हां तो मसला पे देखो एटी दुईटा तीनटा माने मीडियम साइज रो प्याज कटा है छी एटी दुईटा टमाटो टमाटो आ ए दिन सब बिल्कुल भी हम प्रिंस को पसंद न हो किंतु इतरे खाई तो जानी भी परिबनी तो कैप्सिकम जति रेड बेल पेपर हे गेला आ हमरो के ग्रीन कैप्सिकम दुईटा नेचू माने फाड़े फाड़े नेकि रे ताको चुन चुन करा है अदरक सुन पेस्ट अछि इतरे कंचा लंका तापर धनिया पत्र अपरे आपणकर बहुत सारा जिनस मसला पड़ो जमी कि आमचूर पाउडर पड़ो धनिया गुंड सब मसला क्वांटिटी पाव भाजी मसला मार्केट रे जो पाव भाजी मसला आपको मिलूँ तो चलो तो देखा पूरा प्रोसेस आपको देखे टिप्स और ट्रिक्स फर्स्ट चलो आगे लगे दबा हुए सेल फास्ट मसला बनवा सबुठा भाजी गुड़ा को ना बहुत सारा कर दिखती एका सांगे मसला बनाती एका सांगे मसला बनाऊे पक स्वास कर मसला टा बन से मसला नहीं मिक्स कर
ଆଉ ଗୋଟେ ଚାମଚ ବଟର ମାନେ ଦୁଇ ତିନି ଚାମଚ ତେଲରେ ଗୋଟେ ଚାମଚ ବଟର ଦେବେ ସେ ଟେଷ୍ଟଟା ବି ଭଲ ଆସିବ ଆର ବଟରଟା ନା ତାର ଟେଷ୍ଟକୁ ପୁରା ପୁରି ଏନହାନ୍ସ କରିବ ବଟରଟା କେବେ ବି ଡାଇରେକ୍ଟ ଦେବେନି ବଟର ଯଦି ଡାଇରେକ୍ଟ ଦେଲେ ଆପଣଙ୍କର ବଟରଟା ପଡ଼ିଯିବ ଏଠି କଞ୍ଚା ଲଙ୍କା ଦେଖନ୍ତୁ କଞ୍ଚା ଲଙ୍କା ଆଉ ଜିରା ଫାଷ୍ଟ ଜିରା ଦେଇଦେବା ଆମେ ଟିକେ ଦୁଇଟା କଞ୍ଚା ଲଙ୍କା ଦେଇକି ଭଲସେ ଆଗେ ଫ୍ରାଏ ହେଇଯାଉ ଆକ୍ଚୁଆଲି ଫ୍ରାଏ ହେଇଗଲେ ଟିକେ ତେଲଟା ମାନେ ଯେଉଁ ରାଗଟା ବି ଟିକେ କମିଯାଏ ପିଆଜ ତାକୁ ପକାଇଦେବା ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ କିଛି ୱେଟ୍ କରିବା ଦରକାର ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଦରକାର ନାହିଁ ଟିକେ ଯେମିତି ଆପଣଙ୍କର ଫ୍ରାଏ ହେଇଆସିବ ସେଥିରେ ଆମେ କ୍ୟାପ୍ସିକମ୍ ଦେଇଦେବା ଆଉ ଅଦା ରସୁଣ ପେଷ୍ଟ ଦେବା ହଁ ସେଥିରେ ସବୁଠାରୁ ଗୋଟେ ବଢ଼ିଆ ଜିନିଷ ଯେଉଁଟାକି ଆପଣଙ୍କୁ ମୁଁ କହିଥିଲି କି କଲର୍ କେମିତି ଆସିବ କଲର୍ ଆପଣଙ୍କର କ'ଣ ହୁଏ ନା ସେମାନେ ତ କଲର୍ ଦେଇଦିଅନ୍ତି ଆମେ ଏଥିରେ କ'ଣ କରିବା ନା ଏ ଦେଖନ୍ତୁ ବିଟ୍ରୁଟ୍ ହଁ ବିଟ୍ରୁଟ୍କୁ ମୁଁ କ'ଣ କରିବି ଦେଖନ୍ତୁ ଏଠି ପିଆଜ ସହିତ ହିଁ ସେଟାକୁ ଦିଆହେଇଯିବ ଆକୁ ସିଝେଇଲେ ମୁଁ କିନ୍ତୁ ସିଝେଇ ଦେଇଥିଲି କି ଟିକେ ଏମିତି ଗୋଟେ ଅଲଗା ସିଝେଇ ଦେଲେ ନେଇକି ସ୍ମେଲ୍ ଆସିଥିଲା ହଁ ମୁଁ ତାକୁ ଯେତେବେଳେ ପାଭାଜି କରେ ତାକୁ ସିଝେଇ ଦେଇଥିଲି ତ ବାବୁ ତାଙ୍କର ତାକୁ ଗ୍ରେଟ୍ କରିକି ମସଲାରେ ଦେଇଦେଉଛନ୍ତି ଯେଉଁଥିରେ କି କଲର୍ଟା ବି ପରଫେକ୍ଟ ଆସୁଛି ବେଶୀ ମାନେ ନାଲିଆ ନାଲିଆ ଦିଶୁନି ଆଉ ତା ସହିତ ଟେଷ୍ଟ ମାନେ ଅଲମୋଷ୍ଟ ଥାଳିଠୁ ଟିକେ କମ୍ ହେଲା ଆମର ଭାଜି ହେଇଯିବ ଭାଜି ହେଇଗଲା ପରେ ଆପଣ ଏଥିରେ କ'ଣ କରିବେ ମୁଁ କ୍ୟାପ୍ସିକମ୍ ଦେଇଦେବେ କ୍ୟାପ୍ସିକମ୍ ଏବେ ଯଦି କିଛି ଦେଖିବ କହିବ କି ନା କାହିଁକି କ୍ୟାପ୍ସିକମ୍ ପକେଇଲେ କିନ୍ତୁ ନ ଦେଖେଇକିରି ଆପଣ କରିଦେବେ ଖାଇଦେବେ ଟେଷ୍ଟ ଦୁଇ ଚାମଚ ଏବେ ମସଲାର କାମ ଅଲମୋଷ୍ଟ ହେଲା ହଁ ଖାଲି ଟମାଟୋ ପଡ଼ିବ ଆଉ ବାକି ଆମ ମସଲା ସବୁ ଯାହା ପଡ଼ିବା କଥା ପଡ଼ିବ କାଟିଥିଲେ ତାକୁ ଦେଇଦେବା ପଡ଼ିକିରି ସିଝା ହେଇଥିଲା ଟିକେ ହଳଦୀ ଦେବା ଏଠି ଲୁଣ ଆପଣଙ୍କର କେବଳ ମସଲା ପିଠା ହେଇକିରି ଲୁଣ ଅଲରେଡ଼ି ଦିଆହେଇଛି ଲଙ୍କା ଗୁଣ୍ଡ କଲର୍ ଲଙ୍କା ଗୁଣ୍ଡ ଦେବେ ବେଶୀ ରାଗ ଦେବାର ନାହିଁ ଆମକୁ ତାପରେ ଦେଖନ୍ତୁ ମସଲା ମୁଁ ନେଇଛି ପୁରାପୁରି ଜିରା ଗୁଣ୍ଡ ଅଧା ଚାମଚ ଧନିଆ ଗୁଣ୍ଡ ଦେଢ଼ ଚାମଚ ଇଏ ତିନିରୁ ଚାରି ଚାମଚ ନେବେ ଆପଣଙ୍କର ପାଓ ଭାଜି ମସଲା ମାର୍କେଟରେ ଯେଉଁଟା ମିଳୁଛି ଚଳିବ ଆଉ ସବୁଠୁ ଗୋଟେ ବଡ଼ ଜିନିଷ ଏହାର ଟେଷ୍ଟର ସେଟା ହେଉଛି କସୁରୀ ମେଥି ସେଟା ମସଲା କଷିଗଲା ପରେ ଦେବ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦିଆ ହେଇଥିଲା କେବଳ ବିଟ୍ରୁଟ୍ ର କମାଲ ଆଉ ବଟର ଆପଣ ତେଲ ବହୁତ ଦବା ଅପେକ୍ଷା ବଟର ଦୁଇ ଚାମଚ ଦେଇଦେବେ ଯଦି ଆପଣଙ୍କର ଗୋଟେ ଚାମଚ ତେଲ ଦେବେ ଆଉ କି ଗୋଟେ ଦେଢ ଚାମଚ ତେଲ ଦେଇ ଦୁଇ ଚାମଚ ବଟର ଦେଇଦେବେ ଯେଉଁଥିରେ କି ବହୁତ ବଢ଼ିଆସେ ହେଇଯିବ ଆଉ ହେଲ୍ଦି ୱେରେ ବି ଆପଣ ବନେଇ ପାରିବେ ତାକୁ ତ ନିହାତି ଦରକାର ଯେତେବେଳେ ଆପଣ ବନେଇବେ ଭାଜି କାହିଁକି ନା ଆପଣ ଅଲଗା ଜିନିଷରେ ସ୍ମାସ୍ ହେବନି କେବେ ବି ଭଲ କରି ଦେଖନ୍ତୁ ଏଇଟା ସବୁ ବଢ଼ିଆ ବି ହେଇଯାଇଛି ସ୍ମାସ୍ କରିଦେବା ଯେଉଁମାନେ ପ୍ରଫେସନାଲ ବନାନ୍ତି ନା ତାଙ୍କ ପାଖରେ ଏଡ଼େ ଏଡ଼େ ତାୱା ଥାଏ ତ ଆମ ତାୱା ଛୋଟ ତ ସେଇ ହିସାବରେ କିନ୍ତୁ ତାୱାରେ ଆଜି ଆପଣଙ୍କର ପାଓଟାକୁ ଇଏ କରି ଭାଜିବି ଆଉ ଆକୁ ସର୍ଭ କରିବା ଆକୁ ଆଗ ଆମେ ମିଶେଇକିରି
ଆମର ଯେଉଁ ମସଲା ଆମେ କରୁଛେ ସେଥିରେ ମିକ୍ସ କରିଦେବା। ସେମାନେ ବି ବଡ଼ ବଡ଼ ଥିରେ ମିଶେଇକିରି ଆଣିଥାନ୍ତି ଆଉ କେବଳ ଗରମ କରିକରିକି ସେଥିରେ ଦିଅନ୍ତି। ଏବେ ଟିକେ ଫୁଟିବ ଭଲସେ ମସଲା ସହିତ, ନିହାତି ଆପଣ 10 ମିନିଟ୍ ତାକୁ ପାଣି ଦେଇକିରି ଫୁଟେଇବେ। କିନ୍ତୁ ଆପଣ ଯଦି ପାଣି ନଥିବେ ଟିକେ ସଫିସିଏଣ୍ଟ ପାଣି ଅଛି ମାନେ ଏଇଟା ଭଲସେ କଷି ହେଲେ ହିଁ ଯାଇକି ଟେଷ୍ଟଟା ଆସିବ। ଆମର ଛୁଆମାନେ ତ ନେଇକି ଯାଆନ୍ତି ଟିଫିନ୍, ଅଧା ତାଙ୍କ ସାଙ୍ଗମାନେ ଖାଇବେ ଅଧା ଖାଇବେ, ଗୁଡ଼ିଲେ ସବୁବେଳେ କହେ କ ଅଧିକ ଟିକେ ଦେଇଥାଉ ନହେଲେ ମୋର ପୁରା ଫିନିଶ୍ ହେଇଯିବ। ପ୍ରିନ୍ସର ବି ଡିମାଣ୍ଡଟା ସେଇଆ। ବାକି କେଉଁ ତରକାରୀ ମିଶେଇକି ଦିଅନି, ସନ୍ତୁଳା କସୁରୀ ମେଥି ଟିକେ ଦେଇଦିଅ, କସୁରୀ ମେଥି ଦେଇକିରି ଫୁଟେଇବେ, କସୁରୀ ମେଥି ଦେବେ ଭଲକି ଟିକେ ଦେବେ। ଆଉ ଧନିଆ ପତ୍ରଟା ଏବେ ଦରକାର ନାହିଁ, ଧନିଆ ପତ୍ରଟା ସର୍ଭ କଲା ବେଳକୁ ଧନିଆ ପତ୍ର କେବଳ ଦେବା। ଆହୁରି ମାନେ ଫୁଟି ଫୁଟି କାଠୁଆ ହବ, ପୁରା ପୁରା କାଠୁଆ ହବ। ଦେଖନ୍ତୁ ଏ ପୁରା ବଢ଼ିଆ ହେଇକି ପାଣି ମରିଗଲା, ଏତିକି ଲେଖା ରହିଥିବ ଆଉ ସେକିଦେବା, ଭାଜି ରେଡି। ତାପରେ ଆମେ ସର୍ଭ କରିନେବା। ବଟର ଟିକେ ଶିଖିବାକୁ ନା କି ବଟର ପାଉଭାଜି ମସଲା ଆଉ ଆଉ କ'ଣ ଦେବ? ଧନିଆ ପତ୍ର ଟିକେ କ'ଣ କରିବେ ନା ଟିକେ ପାଉଭାଜି ମସଲା ପକେଇବେ, ପାଉଟା ସେଥିରେ ବଢ଼ିଆ ଲାଗେ ଏକ୍ଚୁଆଲି। ଆଉ ଏଥିରେ ଧନିଆ ପତ୍ର ଟିକେ ଦେବେ, ସେଇଥିପାଇଁ କହୁଛି ତମେ ଦୋକାନ ଗୋଟେ ଖୋଲିବି। ଟିକେ ବଟର ଦେଇକିରି ଆକୁ ଓଲଟେଇ ଦବା, ବଟରର କମି ନାହିଁ ବିଲକୁଲ ବି ଆପଣଙ୍କର ପାଉ ଭାଜିରେ। ଦେଖନ୍ତୁ କଲର୍ଟା କେତେ ସୁନ୍ଦର ହେଇଛି, ପୁରା ଆପଣଙ୍କର ହେଇଗଲା। ପାଉ ସେଟ୍ କରିବା, ଆଉ ଏଠି ଭାଜି ଗରମ କରିବା। ଭାଜି ଟିକେ ଟିକେ ଗରମ ହେଉଥିବ, ଏଇ ଜାଗାରେ ହିଁ ମେନ୍ କଷା ହବ। କିନ୍ତୁ ଯଦି ଯାହାର ପାଣି ଦେଇନଥିବେ ତ ଏଇ ଟାଇମ୍ରେ ଆଉ ଟିକେ ପାଣି ଦେଇକି ତାକୁ ସ୍ମାଶ୍ କରିବେ, ସର୍ଭ କରିଦେବା। କିଏ ଖାଇବ ଆଜି ଫାଷ୍ଟ? ଫାଷ୍ଟ ବହିନା ତ ତମ ଛୁଆଙ୍କର। ଆଉ ଦେଖନ୍ତୁ ଏଇଠି ନେଇକିରି ସର୍ଭ କରାହବ, ସୋ ରେଡ଼ି ହେଇଗଲା ଆମର ପାଉ ଆଉ ଭାଜି। ମୁମ୍ବାଇ ଷ୍ଟାଇଲ୍ର ଷ୍ଟ୍ରିଟ୍ ଷ୍ଟାଇଲ୍ର ପାଉ ଭାଜି, ନିଶ୍ଚିନ୍ତ ଭାବେ ତାକୁ ଆପଣ ଥରଟେ ଟ୍ରାଏ କରନ୍ତୁ। ଦେଖନ୍ତୁ ତା'ର ଟେକ୍ସଚର୍ ବହୁତ ସୁନ୍ଦର ହେଇଛି, ଆଉ ନିଶ୍ଚିନ୍ତ ଭାବେ ଘରେ ଥରଟେ ଟ୍ରାଏ କରିବେ ହେଲା। ଆଉ ଆମକୁ କମେଣ୍ଟ କରି ଜଣେଇବେ କି ଆପଣଙ୍କର ପାଉ ଭାଜି କେମିତି ହେଲା। ନିଶ୍ଚିନ୍ତ ତ ଭଲ ହେବ, ଆଉ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ। ପୁଣି ଆସିବୁ ନୂଆ ନୂଆ ରେସିପିରେ ଆପଣଙ୍କ ପାଇଁ। ଆଜି ପାଇଁ ରହୁଛୁ, ନମସ୍କାର।